କେବେ ଭାବିଛନ୍ତି କି ନିର୍ଜୀବ ବସ୍ତୁ ହଲିପାରିବା? ଦେଖିଛନ୍ତି କି? ଏହାର ଉତ୍ତର ଏୟା ରହିବ କି ନା, ହଲିପାରିବନି। ପୁଣି କିଛି ସମୟ ପାଇଁ ଆପଣମାନେ ଭାବି ନିଅନ୍ତୁ। ମୁଁ ଆପଣମାନଙ୍କୁ ଆଜି ଏମିତି ଏକ ଭିଡ଼ିଓ ବିଷୟରେ କହିବାକୁ ଯାଉଛି, ଯେଉଁଠି ନିର୍ଜୀବ ବସ୍ତୁ ହଲିବା ଦେଖାଯାଇଥିଲା। ଠିକ୍ ସେହି ଭିଡ଼ିଓ ସବୁକୁ ମୁଁ ଆପଣମାନଙ୍କୁ ଏଇଠାରେ ଦେଖାଇବାକୁ ଯାଉଛି। ନମ୍ବର 1, ଏଇଠାରେ ଦେଖିବାକୁ ମିଳିଥିଲା କି 3 ଜଣ ବ୍ୟକ୍ତି ଗୋଟେ ସ୍ଥାନରେ ବସିଥିଲେ। ଏମିତି ଏକ ଯନ୍ତ୍ରର ବ୍ୟବହାର କରୁଛନ୍ତି ଯାହାକୁ ଆତ୍ମାଙ୍କ ସହ କଥା ହେବା ପାଇଁ ବ୍ୟବହାର କରାଯାଏ। ଆତ୍ମାଙ୍କ ସହ କଥା ହେବାର ଅନୁଭବ ପାଇଁ ସେମାନେ ଏକ କ୍ୟାମେରାର ବ୍ୟବହାର କରୁଥିଲେ, ଯେଉଁଥିରେ କି ସବୁ ଜିନିଷ ରେକର୍ଡ କରାଯାଇପାରିବ। ଯେତେବେଳେ ସେମାନେ ଆତ୍ମାଙ୍କ ସହ କଥା ହେବାରେ ବ୍ୟସ୍ତ ଥିଲେ, ଠିକ୍ ସେତିକି ବେଳେ ପଛରେ ଥିବା ଏକ ଟେଡି ବିୟର ଅଚାନକ ହଲିବାର ଦେଖାଯାଇଥିଲା। ଦେଖିବାକୁ ମିଳିଥିଲା କି ଟେଡି ବିୟରଟି ଆପେ ଆପେ ବହୁତ ଜୋରସେ ହଲୁଛି। ଏହାକୁ ସେଠାରେ ବସିଥିବା ଜଣେ ବ୍ୟକ୍ତି ଦେଖି ନେଇଥିଲେ। ତାହାପରେ ସେହି ବ୍ୟକ୍ତି ଅନ୍ୟ 2 ଜଣଙ୍କୁ ଏହା ବିଷୟରେ କହିଥିଲେ। 3 ଜଣ ଯାକ ଟେଡି ବିୟରକୁ ଦେଖୁଥିଲେ। ପରେ ସେମାନେ ଆଉ କିଛି ନ ହେବା ଦେଖି ପୁଣି ନିଜ କାମରେ ବସି ପଡ଼ିଲେ। ପୁଣି କିଛି ସମୟ ପରେ ଟେଡି ବିୟର ଅଚାନକ ହଲିବାକୁ ଲାଗିଥିଲା। ଏହା ଦେଖିବା ପରେ 3 ଜଣ ଯାକ ସମ୍ପୂର୍ଣ୍ଣ ଭାବେ ଡରି ଯାଇଥିଲେ। ଡରିଯାଇ ସେଇ ଘରଠୁ ଦୌଡ଼ିକି ପଳାଇ ଯାଇଥିଲେ। ନମ୍ବର 2, ଏହି ଭିଡ଼ିଓଟି ଚୀନର ଏକ ବୌଦ୍ଧ ମନ୍ଦିରର, ଯେଉଁଠାରେ ଏକ ଲୋକ ଭଗବାନଙ୍କର ଭିଡ଼ିଓ କ୍ୟାମେରା ଦ୍ୱାରା ବନାଉଥିଲା। ଠିକ୍ ସେତିକି ବେଳେ ସେହିଠାରେ ବହୁତ ଜୋରସେ ଆଲୋକର ରଶ୍ମି ବାହାରିଥିଲା। ସେତିକି ବେଳେ ଠିକ୍ ଭଗବାନଙ୍କ ବୌଦ୍ଧଙ୍କର ଆଖି ପଡ଼ିଯାଇଥିଲା, ଯାହାକୁ ସେଠିକାର ଥିବା ଏକ ଅନ୍ୟ ଜଣେ ଲୋକ ତାଙ୍କ କ୍ୟାମେରାରେ ରେକର୍ଡ କରି ନେଇଥିଲେ। ନମ୍ବର 3, 2016 ମସିହାରେ ଚେନ୍ନାଇର ଏକ ସାଇବାବାଙ୍କ ମନ୍ଦିରରେ ସାଇବାବାଙ୍କ ମୂର୍ତ୍ତିର ଆପେ ଆପେ ପରିବର୍ତ୍ତନ ଆସିଥିବା ଦେଖିବାକୁ ମିଳିଥିଲା। ସାଇବାବାଙ୍କ ମୂର୍ତ୍ତିରେ ଏମିତି ପ୍ରକାରର ପରିବର୍ତ୍ତନ ଦେଖିବାକୁ ରାତିରେ ସେଠାରେ କ୍ୟାମେରା ରଖାଯାଇଥିଲା। କ୍ୟାମେରାରେ ରେକର୍ଡ କରାଯାଇଥିବା ଦୃଶ୍ୟରୁ ଦେଖିଲେ ଆପଣମାନେ ସମ୍ପୂର୍ଣ୍ଣ ଆଶ୍ଚର୍ଯ୍ୟ ହୋଇଯାଇଥିବେ। ଏଥିରୁ ଦେଖିବାକୁ ମିଳିଥିଲା କି ବେକରେ ପକାଯାଇଥିବା ଫୁଲମାଳ ଆପେ ଆପେ ସାଇବାବାଙ୍କ ବେକରୁ ବାହାରି ଯାଉଛି। ଏଠାକାର ପୂଜାରୀଙ୍କ କହିବା ଅନୁସାରେ ସାଇବାବା ତାଙ୍କ ବେକରୁ ଆପେ ଆପେ ଫୁଲମାଳ ବାହାର କରିଦେଇଥିଲେ। ନମ୍ବର 4, ଏହି ଭିଡ଼ିଓକୁ କିଛି ବର୍ଷ ତଳେ ଥାଇଲ୍ୟାଣ୍ଡରେ ରେକର୍ଡ କରାଯାଇଥିଲା, ଯେଉଁଠିକି ଏକ 12 ବର୍ଷର ଛୋଟ ପିଲାଟି ତାସ୍ ଦ୍ୱାରା ଅଦ୍ଭୁତ ଚମତ୍କାରିକା ଦେଖାଉଥିଲା। ସେଇଠାରେ ଥିବା ଲୋକମାନଙ୍କ କହିବା ଅନୁସାରେ ପିଲାଟି ତାସ୍ ଦ୍ୱାରା ଯେମିତି କାମ କରୁଥିଲା, ଲାଗୁଥିଲା ସେ କିଛି ଆତ୍ମାଙ୍କ ଦ୍ୱାରା ଏହି କାର୍ଯ୍ୟ କରୁଛି। ଏହା ଦେଖିକି ବଡ଼ ବଡ଼ ଯାଦୁଗରମାନେ ବି ଦାନ୍ତ କାମୁଡ଼ି ପକାଇବେ। ଲୋକଙ୍କ କହିବା ଅନୁସାରେ ଏହା ସମ୍ପୂର୍ଣ୍ଣ ଭାବେ ଏକ ଚମତ୍କାରିତା ଥିଲା। ନମ୍ବର 5, ଏହି ଭିଡ଼ିଓ ଅତି ବେଶୀରେ 3 ବର୍ଷ ତଳେ ଇଣ୍ଟରନେଟ୍ରେ ଦେଖାଯାଇଥିଲା, ଯେଉଁଥିରେ ଜଣେ ମଣିଷ କାଳୀ ମାଙ୍କର ଭିଡ଼ିଓ ବନାଉଥିଲା। ଏହି ଭିଡ଼ିଓ ବନାଇବା ବେଳେ ସଫା ସଫା ଦେଖିବାକୁ ମିଳିଥିଲା କି କାଳୀ ମାଙ୍କର ଆଖି କ୍ୟାମେରା ଆଡ଼କୁ ଅନାଇବା। ମୋର ଆଶା ଥିବ ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ଆପଣ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆଉ ଯଦି ଆଗକୁ ଆପଣ କିଛି ଭଲ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମକୁ ସବସ୍କ୍ରାଇବ୍ କରନ୍ତୁ ଆଉ ତଳେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ।